क्या था वो फोटो उठाना ये पट्टा बाड़िया हो तो टणा चलती तो फाइनाली आमर सर जाइए पट्टा बाड़ेबा देखिपे एटा जो रही आगु बीम तो टोटाल छात आगु बाहर 4 फुट्र ये स्टाइल ता सहित गाधघर भी आमर गाधघर भी पट्टा बाड़ी हो जाइए एका संगे दुईटा छात पड़ो तो फाइनाली घर आमर कंप्लीट हो जवार अवस्था को आसी एटे बड़ छात Hey, madu.
ये हुआ कैसे हुआ कैसे हुआ क्या हुआ ভিতর পটে ইয়ে নাই Wow. ଏଇଟା ପାଇଁ ଆସୁନାହାନ୍ତି।
ଏଇ ଓମ আমি খালি ধরিব হ্যাঁ বুধু ପାଖରୁ ନେ ପାଖରୁ ଢାଳିବୁ ଆସେ ଶୁଭ ଦବ ଆମ ଝିଅ ଶୁଭ ଦବ ଆମ ଲକ୍ଷ୍ମୀ ସାଡେ କଣ ବୁଲୁ ଭିଡିଓ ବି ତ ଦ୍ୱାରା ହେଇପାରିବନି ଆସେ ଆଉ ଗୋଟେ ଆମର ଗୋଟେ ସ୍ମୃତି ଥାଉ ଚପଲ ମାରିବ ନା ଏଠି ଆସିବ ମୁଁ ପ୍ଲାଇଟା ଦେବି ତମେ ସେଠି ଢାଳିକି ଯିବ ଚପଲ ମାରିକି ତୋରି ଘର ତ ଆଉ ଆମେ ତ ବାବା ଲୋକ ଆଉ ଘରେଟା ଉଠେଇ ଢାଳି ପାରିବ ତ এই কোণায় ঢালিবি তো ଇଏ କର ପ୍ଲାଇଟାକୁ ଆଉ ଆଗକୁ ଦେଇଦିଅ ପ୍ଲାଇଟା ଆଗକୁ ଦେଇଦିଅ ତାପରେ ଚଢ଼ିକି ନେଇ এইটি দেখ না কোণা সে পরে পুরো ସେଠି ଢାଳିବ ଯେମିତି ପଇସା ଦେବି ତା ଭିତରେ ରହିବି ପୁରା ଇଏ କରିଦିଅ ଆଗ ମୁଣ୍ଡଟା ମାରିକି ଯା ମୁଣ୍ଡିଆ ମାରିକି ଯା ସେମିତି କରି ନମସ୍କାର କରିଦେଇକି ସବୁ ଲାଏ ତମେ ପକେଇଛ ଦେଖିବ ହଁ କଣ୍ଟାଟା ବା ମୁଁ ଆଉ କ'ଣ ଦେଖିଛି ସେମିତି ଯାହା ଦେଇଦେଇଛି କଣ୍ଟାଟା ବାଚିବ ମୁଁ ଜାଣି ତମେ ଭୋଗ ଫୋଗ ସବୁ ନେଇଯା ଦୀପ ନେଇଯା ଧୂପ ଦୀପ ଚାପାର କଣ ଆଉ ଟିକେ ଘିଅ ଦେଇ ନଗେଇଦବ ହେଲା କୋଉଠି ଏଇ ଘରେ ଏଇ ଘରେ ତେଲ ନିଅ ସେଇ ଝାଡି ଏଠି ଏଠି ଆଉ ଦୀପ ଦରକାର ନାହିଁ ତଳେ ଦରକାର ଏଇ ଘର କଣରେ ଇଟା ଥୋଇ ଦେଇ ଥୋଇଦବ ଦୀପ ନେଇଯା କନେଇ ଦେଇଦା ସେଟା ସେଠି ରଖି କନେଇ ନା ରବିବାର ଖାଅନି ନା ଏଇ କନେଇ କନେଇ ରେ କନେଇ ଓ ଏ କେଦି ଲାভ ନା କାଟିବ କଣ ମନୁ ରେଶମା ରେଶମା କଣ କହ ହାତ ପଡୁଛି କହୁନୁ ଏ ବାଲ୍ଟି ଦେବି ବାଲ୍ଟି ଦେବି ଆମର ରେଶମା କଣ ଦେଖୁ ସେଠି ଏଇ ଆଉ ଯୋଉ ୟୁଟ୍ୟୁବରେ ବ୍ଲଗ ପଇଲା ତୋର ଆଉ
ଆମ ଓମ୍ ଖଟୁଆ ଦିଟା ମିସ୍ତ୍ରୀ अरे धन्य है क्या जी पूरे करे यार बाहर नहीं चला और बे तू तो और लावला तो फाइनाल आम छात पका सर तो ब्लॉग आसो ब्लॉग अना
ସକାଳ ଥିବ ମତେ ଜଗନ୍ନାଥେ हे जगन्नाथे चक्र आढ़ बो आ तू खुशी अच्छु ना नहीं कह घर आमर हो गला कंप्लीट आ ऊपर हम घर तू खुशी तो पैसा आस जगा दब जगा एड़ ना बो आड़ खुशी तो तू